हे सांगमानी वेलकम टू आवर चैनल। आज आम बॉलीवुड बेस्ट एक्ट्रेस सामंता अग्निर टॉप 7 बेस्ट मूवी विषय जानिबा। नंबर 7 2016 रिलीज रोमांटिक और कॉमेडी रे भरा द रियल टाइगर 2 यार IMDb रेटिंग 4.2। ଏହି ମୁଭିରେ ସାମନ୍ତା ସହିତ ମହେଶ ବାବୁର ଲଭ୍ ଷ୍ଟୋରି ଦେଖିବାକୁ ମିଳିଥାଏ। ଏହି ମୁଭିକୁ 60% ଲୋକ ପସନ୍ଦ କରିଛନ୍ତି। ନମ୍ବର 6 2015ରେ ରିଲିଜ୍ ଆକ୍ସନ ଓ ରୋମାଣ୍ଟିକରେ ଭରା 10 का दम ଏହାର IMDb रेटिंग 5.2। ଏହି ମୁଭିରେ ସାମନ୍ତା ସହିତ ବିକ୍ରମର ଲଭ୍ ଷ୍ଟୋରି ଦେଖିବାକୁ ମିଳିଥାଏ। ଏହି ମୁଭିକୁ 80% ଲୋକ ପସନ୍ଦ କରିଛନ୍ତି। ନମ୍ବର 5 2015ରେ ରିଲିଜ୍ ରୋମାନ୍ସ ଓ ଡ୍ରାମାରେ ଭରା ପାପ କି କମାଇ ଏହାର IMDb रेटिंग 6। ଏହି ମୁଭିରେ ସାମନ୍ତା ସହିତ ଧନୁଷର ରୋମାଣ୍ଟିକ ଷ୍ଟୋରି ଦେଖିବାକୁ ମିଳିଥାଏ। ଏହି ମୁଭିକୁ 86% ଲୋକ ପସନ୍ଦ କରିଛନ୍ତି। ନମ୍ବର 4 2012ରେ ରିଲିଜ୍ ରୋମାଣ୍ଟିକ ଷ୍ଟୋରିରେ ଭରା ମକ୍ଖି ଏହାର IMDb रेटिंग 7। ଏହି ମୁଭିରେ ସାମନ୍ତା ସହିତ ନାନୀର ଲଭ୍ ଷ୍ଟୋରି ଦେଖିବାକୁ ମିଳିଥାଏ। ଏହି ମୁଭିକୁ 80% ଲୋକ ପସନ୍ଦ କରିଛନ୍ତି। ନମ୍ବର 3 2016ରେ ରିଲିଜ୍ ରୋମାନ୍ସ ଓ ଡ୍ରାମାରେ ଭରା ଏହାର IMDb रेटिंग 6.8। ଏହି ମୁଭିରେ ସାମନ୍ତା ସହିତ ନିତିନର ବେଷ୍ଟ ରୋମାଣ୍ଟିକ ଷ୍ଟୋରି ଦେଖିବାକୁ ମିଳିଥାଏ। ଏହି ମୁଭିକୁ 82% ଲୋକ ପସନ୍ଦ କରିଛନ୍ତି। ଏହି ମୁଭିଟି ଆପଣଙ୍କୁ ନିହାତି ଭଲ ଲାଗିବ। ନମ୍ବର 2 2016ରେ ରିଲିଜ୍ ଆକ୍ସନ ଓ ରୋମାନ୍ସରେ ଭରା ଥେରି ଏହାର IMDb रेटिंग 7.1। ଏହି ମୁଭିରେ ସାମନ୍ତା ସହିତ ବିଜୟର ଲଭ୍ ଷ୍ଟୋରି ଦେଖିବାକୁ ମିଳିଥାଏ। ଏହି ମୁଭିକୁ 90% ଲୋକ ପସନ୍ଦ କରିଛନ୍ତି। ନମ୍ବର 1 2015ରେ ରିଲିଜ୍ ଆକ୍ସନ ଓ ଡ୍ରାମାରେ ଭରା ସନ୍ ଅଫ୍ ସତ୍ୟମୂର୍ତ୍ତି ଏହାର IMDb रेटिंग 6.9। ଏହି ମୁଭିରେ ସାମନ୍ତା ସହିତ ଆଲୁ ଅର୍ଜୁନର ବେଷ୍ଟ ଆକ୍ସନ ଦେଖିବାକୁ ମିଳିଥାଏ। ଏହି ମୁଭିକୁ 92% ଲୋକ ପସନ୍ଦ କରିଛନ୍ତି। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।